ଆଜି ସିଧା ଗାଧେଇକି ପଳେଇ ଆସିଲି କିଚେନ୍କୁ ଆଉ ହେଲ୍ପ କରିବା ପାଇଁ ମୋ ଦିଦିକୁ। ତାପରେ ପୁଣି ପଳେଇ ଆସିଲି ଆଉ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଟିକେ ଫ୍ରେଶ୍ ହେଇକି ମୋର ବ୍ରେକଫାଷ୍ଟ କଲି। ଆକ୍ଚୁଆଲି ଆଜି ମୋର ବ୍ରେକଫାଷ୍ଟ ଥିଲା ଅଙ୍ଗୁର ଆଉ କଦଳୀ। ଆଉ ଏବେ ଯେଉଁ ମୋର ଦେହ ଖରାପ ଚାଲିଛି, ଆକ୍ଚୁଆଲି ଏଇ ମୋର ବିନା ଖାଇକି ସିଧା, ମତଲବ ସକାଳୁ ମୁଁ କିଛି ନ ଖାଇକି ସିଧା ଟିଫିନ୍ ଧରିକି ସିଧା ପଳାଉଥିଲି। ଯଦି ହେଉଥିଲା ସୁବିଧା ତ ମୁଁ ଓହ୍ଲେଇକି ଗୋଟେ ଜାଗାରୁ ନାସ୍ତା କରିକି ଯାଉଥିଲି ଆଉ ସେଇଟା ପୁଣି ଖାଉଥିଲି ଅନହେଲ୍ଦି ଖାଇବା, ଯେଉଁଟା ହେଉଛି ସକାଳୁ ବରା ନହେଲେ ସିଙ୍ଗଡ଼ା ଖାଇକି ଏମିତି ଯାଉଥିଲି। ସେଥିପାଇଁକା ମୋର ବହୁତ ସାରା ପ୍ରୋବ୍ଲେମ୍ ବାହାରିଯାଇଛି। ଯେମିତିକି ମୋର ପେଟ ଗରମ ହେଇଥିଲା ଆଉ ପେଟ ଗରମରୁ ହିଁ ମୋର ତଣ୍ଟି ବସିଯାଇଥିଲା, ସେମିତି ହିଁ ହେଇଯାଇଛି। ତାପରେ ବ୍ୟାଗ୍ ଆଉ ଟିଫିନ୍ ଧରିକି ସିଧା ପଳେଇଗଲି ଅଫିସ୍, ମାନେ ମୋର ସେଣ୍ଟର। ଆଉ ସେଣ୍ଟରରେ ମୋର ଥିଲା ବହୁତ ସାରା କାମ। କାମ ସାରିକି ମୁଁ ଲଞ୍ଚ ବ୍ରେକ୍ କଲି। ତାପରେ ପୁଣି ଲଞ୍ଚ ସାରିକି ମୋର ଆଉ ଟିକେ ଯେତିକି କାମ ଥିଲା ସେ କାମ ସାରିଲି। ତାପରେ ପୁଣି ବାହାରି ପଡ଼ିଲି ରୁମ୍କୁ। ଆଉ ଏତେ ପ୍ରବଳ ଖରା ହେଉଛି ଯେ କୁହନ୍ତୁ ନାହିଁ। ତାପରେ ଆସିଲା ବେଳକୁ ଦେଖିକି ଆମ ରୁମ୍ ସାମ୍ନାରେ ହିଁ ବାହାରେ ଚାଲିଛି ନେତା ମନ୍ତ୍ରୀଙ୍କର ପ୍ରଚାର ପ୍ରସାର। ତାପରେ ପୁଣି ଆସିକି ମୋ ମୁଣ୍ଡ ଧୋଇଦେଲି, ବହୁତ ଜୋରସେ କୁଣ୍ଡଉଥିଲା। ତାପରେ ପୁଣି ବାହାରିଲୁ ଆମେ ମାର୍କେଟ, କାହିଁକି ନା ଆଣିବାର ଅଛି ଆମକୁ ସସ୍, ତାପରେ ହେବ ଆମର ପାସ୍ତା। ତାପରେ ପୁଣି ଟିକେ ମନ ମାନିଲାନି, ପଳେଇଗଲୁ ଆମେ ମଞ୍ଚୁରିଆନ୍ ଖାଇବା ପାଇଁ। Thank you for watching.